ନମସ୍କାର ସାଙ୍ଗମାନେ। ଆଜି ଆସିଯାଇଛି କରିଣ୍ଡମ୍ ଆଣ୍ଡ ଆଡେଣ୍ଡମ୍ ଆଡଭର୍ଟାଇଜମେଣ୍ଟ ଅଫ୍ LTR। ଯେଉଁ 1984 ଆର୍ଟ୍ସର ପୋଷ୍ଟ ଥିଲା ସେଇର 25%, TGT ଓଡ଼ିଆ 496 ଭେକେନ୍ସି। ଆଉ ସେଥିରେ ଆସିଛି ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆମର ଆର୍ଟ୍ସରେ ଓଡ଼ିଆ TGT ଓଡ଼ିଆରେ ଅନର୍ସ ପାସ୍ ଇଲେକ୍ଟିଭ ମିନିମମ୍ 200 ମାର୍କ ବଟ୍ ଏକ୍ସକ୍ଲୁଡ଼ିଂ କମ୍ପଲସରି ସବଜେକ୍ଟ। ଓଡ଼ିଆ କମ୍ପଲସରି ସବଜେକ୍ଟ ଥିବା ପିଲାମାନେ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ କିନ୍ତୁ ପାସ୍ ଇଲେକ୍ଟିଭ ଆଉ ଅନର୍ସ ଥିବା ପିଲାଙ୍କର 200 ମାର୍କ ଯେଉଁମାନଙ୍କର ଥିବ ସେ ଦେ ଆର୍ ଏଲିଜିବଲ୍ ଟୁ ଆପ୍ଲାଏ ଆଟଲିଷ୍ଟ 50% ମାର୍କ ଇନ୍ ଏଗ୍ରିଗେଟ୍ ଫର୍ general category and 45% mark in SC ST PWD SCBC candidate bachelor degree। ଆଉ ବିଇଡି ଦରକାର, ନହେଲେ ବିଇଡି ଏମିଡି ଯେଉଁ ପିଲାଙ୍କର ଥିବ ସେମାନେ ଦେ ଆର୍ ଏଲିଜିବଲ୍ ଟୁ ଆପ୍ଲାଏ। ଅର୍ ଆଉ ଗୋଟେ ଦିଆଯାଇଛି ବିଏ ବିଇଡି with NCT recognized 4 year integrated ଯେଉଁମାନେ ବିଇଡି ଥିବେ ସେମାନେ ଦେ ଆର୍ ଅଲସୋ ଏଲିଜିବଲ୍ ଟୁ ଆପ୍ଲାଏ। ପାସ୍ ଅନର୍ସ ଇଲେକ୍ଟିଭ ସେ ମିନିମମ୍ 200 ମାର୍କ। ଆଉ ତାପରେ ସେଥିରେ ତାର ରହୁଛି TGT ଆର୍ଟ୍ସରେ ରହୁଛି 150 କ୍ୱେଶ୍ଚନ୍ 150 ମାର୍କ ଲେଭେଲ ଗ୍ରାଜୁଏସନ୍ ଲେଭେଲ। ସବଜେକ୍ଟ ରହିବ ଓଡ଼ିଆ ଆଉ ପେଡାଗୋଜି ଆଣ୍ଡ ଇଭାଲୁଏସନ୍। ଟୋଟାଲ ଓଡ଼ିଆର ପାଖାପାଖି ରହିଯିବ 130, ଯେଉଁ ପ୍ରିଭିୟସ୍ RST ଅନୁସାରେ 130 ମାର୍କ ରହିଯିବ ଓଡ଼ିଆରୁ, ଆଉ 20 ମାର୍କ ରହିବ ପେଡାଗୋଜିରୁ। ଆଉ ତାପରେ ତ ଆଉ ଯେମିତି ପୋଷ୍ଟ ଥିଲା ଆଗରୁ ସେମିତି ଅଛି। ପୋଷ୍ଟ ଥିଲା TGT ଆର୍ଟ୍ସରେ ବର୍ତ୍ତମାନ ହେଇଗଲା UR 745, ଆଉ ଓଡ଼ିଆ ହେଇଗଲା 248 UR କାଟେଗୋରୀରେ। ଟୋଟାଲ ହେଉଛି TGT ଆର୍ଟ୍ସର ହେଲା 1488, ଆଉ TGT ଓଡ଼ିଆ ହେଲା 496। ଆଉ ଯେ ଏଜ୍ ବିଫୋର୍ ଯେମିତି ଥିଲା PCMରେ 1020 1020, ଆଉ CBZରେ 880, ହିନ୍ଦୀ ଟିଚର୍ 711, ଆଉ